ବହୁଦିନ ତଳର କଥା। ଯାଜପୁରରେ ରହୁଥିଲେ ଭକ୍ତବନ୍ଧୁ ମହାନ୍ତି। ଅତ୍ୟନ୍ତ ଦାରିଦ୍ର୍ୟରେ ଦିନ କଟୁଥିଲା। ଭିକ୍ଷା ମାଗି ସ୍ତ୍ରୀ ଓ 3ଟି ପିଲାଙ୍କୁ ପୋଷୁଥିଲେ। କିନ୍ତୁ ଦୁଃଖ ମଧ୍ୟରେ ମଧ୍ୟ ତାଙ୍କର ଭରସା ଥିଲା କେବଳ ଜଗନ୍ନାଥଙ୍କ ଉପରେ। ସେ ସବୁବେଳେ କହୁଥିଲେ, ମୋର ଜଣେ ବନ୍ଧୁ ଅଛନ୍ତି, ଜଗବନ୍ଧୁ, ସେ ସବୁ ଠିକ୍ କରିଦେବେ। ସ୍ତ୍ରୀ ଏହା ଶୁଣି ବିରକ୍ତ ହୋଇ କହୁଥିଲେ, ଘରେ ଖାଇବାକୁ କିଛି ନାହିଁ, ଆଉ ତୁମ ବନ୍ଧୁ ସବୁ ଠିକ୍ କରିଦେବେ। ଏମିତି ଦିନ କଟୁଥିବା ବେଳେ ଦେଶରେ ଭୟଙ୍କର ଅକାଳ ପଡ଼ିଲା। ଚାରିଆଡ଼େ ଖାଦ୍ୟର ଅଭାବ, ଭିକ୍ଷା ମିଳୁନଥିଲା, ପିଲାମାନେ ଭୋକରେ କାନ୍ଦୁଥିଲେ। ସେତେବେଳେ ସ୍ତ୍ରୀ କହିଲେ, ଚାଲ ତୁମ ବନ୍ଧୁ ଘରକୁ ଯିବା, ଏବେ ସେଇ ହିଁ ଆମର ଶେଷ ଆଶା। ବନ୍ଧୁ ମହାନ୍ତି ଲଜ୍ଜାରେ ଥିଲେ, କିନ୍ତୁ ଶେଷରେ ସ୍ତ୍ରୀ ଓ 3 ପିଲାଙ୍କୁ ନେଇ ଚାଲିଲେ ଶ୍ରୀକ୍ଷେତ୍ର, ପୁରୀ ଧାମ। 4 ଦିନ ଧରି ଭୋକ ଓ କ୍ଳାନ୍ତିରେ ପଦଯାତ୍ରା କରି ସେମାନେ ପହଞ୍ଚିଲେ ଜଗନ୍ନାଥ ଧାମରେ। କିନ୍ତୁ ସେତେବେଳେ ରାତି ହୋଇଯାଇଥିଲା, ମନ୍ଦିର ଦ୍ୱାର ବନ୍ଦ। ସେ ପହରିଦାରଙ୍କୁ କହିଲେ, ଏହା ମୋ ବନ୍ଧୁଙ୍କ ଘର, ମୋତେ ଭିତରକୁ ଯିବାକୁ ଦିଅ। ପହରିଦାରମାନେ ତାଙ୍କୁ ପାଗଳ ଭାବି ତଳିଦେଲେ। କ୍ଳାନ୍ତ ଓ ଭୋକ ପରିବାରଟି ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଥିବା ପେଜନାଳ ପାଖରେ ଶୋଇପଡ଼ିଲେ। ସେହି ପେଜନାଳରୁ ପେଜ ପିଇ ମଇଳା ଗାମୁଛା ପାରି ଆକାଶ ତଳେ ଶୋଇଲେ। ମଧ୍ୟରାତ୍ରିରେ ହଠାତ୍ ବନ୍ଧୁ ମହାନ୍ତି ଶୁଣିଲେ ଜଣେ ଡାକୁଛନ୍ତି, ବନ୍ଧୁ, ହେ ଯାଜପୁରିଆ ବନ୍ଧୁ। ସେ ଉଠି ବସିଲେ। ଦେଖିଲେ ଜଣେ ଦିବ୍ୟ ବ୍ରାହ୍ମଣ ହାତରେ ସୁବର୍ଣ୍ଣ ଥାଳି ନେଇ ଠିଆ ଅଛନ୍ତି। ଥାଳି ଭରି ସୁସ୍ୱାଦ ଅନ୍ନ ବ୍ୟଞ୍ଜନ ଧରିଛନ୍ତି। ସେ ବ୍ରାହ୍ମଣ କହିଲେ, ବନ୍ଧୁ ଘରେ ଆସି ଉପାସରେ ଶୋଇଛ, ଏହା ନିଅ, ପିଲାମାନଙ୍କୁ ଖାଇବାକୁ ଦିଅ। ଏତିକି କହି ସେ ଅଦୃଶ୍ୟ ହୋଇଗଲେ। ବନ୍ଧୁ ମହାନ୍ତି ବୁଝିଗଲେ, ଏହା ସାଧାରଣ ଲୋକ ନୁହେଁ, ସ୍ୱୟଂ ଜଗବନ୍ଧୁ ଆସିଥିଲେ। ସେ ତା ପରିବାରକୁ ଉଠାଇ ସମସ୍ତଙ୍କୁ ଖାଇବାକୁ ଦେଲେ। ବହୁଦିନ ପରେ ସେମାନେ ପେଟ ଭରି ଖାଇଲେ। ଖାଇସାରି ସୁବର୍ଣ୍ଣ ଥାଳିଟି ଫେରାଇବାକୁ ଚେଷ୍ଟା କଲେ, କିନ୍ତୁ କେହି ନଥିଲେ। ତେଣୁ ସେ ଥାଳିକୁ ଗାମୁଛାରେ ମୋଡ଼ି ମୁଣ୍ଡ ତଳେ ରଖି ଶୋଇପଡ଼ିଲେ। ପରଦିନ ସକାଳେ ମନ୍ଦିରର ସେବାୟତମାନେ ଦେଖିଲେ ମହାପ୍ରଭୁଙ୍କ ରତ୍ନ ଥାଳି ନାହିଁ। ସବୁଠି ଖୋଜା ଆରମ୍ଭ ହେଲା। ଶେଷରେ ସିପାହୀମାନେ ପେଜନାଳ ପାଖରେ ଶୋଇଥିବା ବନ୍ଧୁ ମହାନ୍ତିଙ୍କ ପାଖରେ ଥାଳିଟି ମିଳିଲା। ସେମାନେ ତାଙ୍କୁ ଚୋର ଭାବି ମାଡ଼ ମାରି ବନ୍ଦୀ କରି ନେଇଗଲେ କାରାଗାରକୁ। ବନ୍ଧୁ ମହାନ୍ତି ଶାନ୍ତ ହୋଇ କହୁଥିଲେ, ବନ୍ଧୁ, ତୁମେ ଡାକି ଆଣି ଏବେ ଚୋର କରି ବନ୍ଧାଇଲ, ହଉ, ସବୁ ତୁମ ଇଚ୍ଛା। ସେ ରାତିରେ ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ସ୍ୱପ୍ନରେ ସ୍ୱୟଂ ଜଗନ୍ନାଥ ଆସି କହିଲେ, ହେ ରାଜା, ମୋ ବନ୍ଧୁଙ୍କୁ ଚୋର କହି ବନ୍ଦୀ କରି ରଖିଛ। ସେ ମୋର ପରମ ଭକ୍ତ। ମୁଁ ନିଜେ ତାଙ୍କୁ ରତ୍ନ ଥାଳିରେ ଅନ୍ନ ଦେଇଥିଲି। ଶୀଘ୍ର ତାଙ୍କୁ ମୁକ୍ତ କର। ସକାଳୁ ରାଜା ଦୌଡ଼ି ଆସିଲେ ଶ୍ରୀକ୍ଷେତ୍ରକୁ। ବନ୍ଧୁ ମହାନ୍ତିଙ୍କୁ ଜେଲରୁ ବାହାର କରାଗଲା। ରାଜା ନିଜେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ତାଙ୍କୁ ସମ୍ମାନର ସହ ରଖାଗଲା। ଅନ୍ନ ବସ୍ତ୍ର ଦିଆଗଲା। ମହାପ୍ରଭୁଙ୍କ ସେବାରେ ନିଯୁକ୍ତ କରାଗଲେ। ସେଦିନଠାରୁ ସମସ୍ତେ ଜାଣିଲେ, ଭଗବାନଙ୍କ ପାଇଁ ଧନ ଦରକାର ନୁହେଁ, ଦରକାର କେବଳ ସତ୍ୟ ଭକ୍ତି। ଯାହାର ହୃଦୟରେ ଅଟଳ ବିଶ୍ୱାସ ଥାଏ, ଭଗବାନ ସେଠାକୁ ନିଜେ ଦୌଡ଼ି ଆସନ୍ତି।